ଏତେ ଦିନ ପରେ ଦୂରରୁ ହଉ ପଛେ ଦେଖା ହେଇ ଭଲ ଲାଗିଲା। କୁହ ଶିଲା, କେମିତି ସବୁ ଚାଲିଛି? ଆରେ, ଲକଡାଉନ ହେତୁ ଆମର ଚାଟ ଠେଲା ସମ୍ପୂର୍ଣ୍ଣ ଠପ୍ ହେଇଗଲା। 2-3 ମାସ ବହୁତ କଷ୍ଟ ହେଲା। ୟା ପରେ ଆମେ ସେହି ଠେଲାରେ ପନିପରିବା, ଫଳ ବ୍ୟବସାୟ ଆରମ୍ଭ କଲୁ, ଯୋଉଥିରେ ଏବେ ଘର ଚଳୁଛି। କିଛି ସରକାରୀ ସାହାଯ୍ୟ ମଧ୍ୟ ମିଳିଲା। ଏବେ ତ ସବୁ ଖୋଲି ଯାଇଛି, ତେଣୁ ଆୟ ମଧ୍ୟ ବଢୁଛି। ହଁ, ଆରମ୍ଭରେ ତ ମୁଁ ବି ଡରି ଯାଇଥିଲି ଯେ ଲକଡାଉନରେ କାମଧନ୍ଦାର କଣ ହବ, କିନ୍ତୁ କ୍ଷୀର ବ୍ୟବସାୟରେ କିଛି ବି ଫରକ ପଡ଼ିଲାନି ଓ ମୁଁ ଲୋନ୍ର କିସ୍ତି ମଧ୍ୟ ଦବା ଜାରି ରଖିଥିଲି। ଆସନ୍ତା ମାସରେ ଋଣ ଶେଷ ହେଉଛି, ତେଣୁ ଭାବୁଛି ନୂଆ ଲୋନ୍ ନେଇ ଆଉ ଗୋଟେ ଗାଈ ନେବି। ତମେ ତ ଲୋନ୍ ଉପରେ ଅଗଷ୍ଟ ପର୍ଯ୍ୟନ୍ତ ମୋରାଟୋରିୟମ ନେଇଥିଲ ନା? ହଁ, କିନ୍ତୁ ମୋରାଟୋରିୟମ ପରେ କିସ୍ତି ଆରମ୍ଭ କରିଦେଇଛି। ମୋରାଟୋରିୟମ ଅବଧିର ସୁଧ ମଧ୍ୟ ଦବାର ଅଛି। ଭାବୁଛି ଆଉ ଏକ ଠେଲା ନେଇ ଚାଟ୍ ବ୍ୟବସାୟ ପୁଣି ଥରେ ଆରମ୍ଭ କରିବି। ଲୋନ୍ ଅଫିସର କହୁଥିଲେ ଯେ ଠିକ୍ ସମୟରେ ପେମେଣ୍ଟ କଲେ ଠେଲା ପାଇଁ ଲୋନ୍ ମିଳିପାରିବ। ଆସ ଉମା, ଟିକେ ଦୂରେଇ ବସ ଓ ମାସ୍କ ପିନ୍ଧି ନିଅ। ଟିକେ ଚିନ୍ତିତ ଜଣାଯାଉଛ। ଜାଣିଛ ତ, ଲୋନ୍ର ମୋରାଟୋରିୟମ ସମୟ ସରିଯାଇଛି, କିନ୍ତୁ ବୁଝିପାରୁନି ଲୋନ୍ ପରିଶୋଧ କରିବି ନା ନାଇଁ। ଆମଦାନୀ ତ ଠିକ୍ ହେଇଗଲାଣି, କିନ୍ତୁ ଭାବୁଛି ପଇସା ସଞ୍ଚୟ କରି ରଖିବି। କିଏ ଜାଣେ, ପୁଣି ଥରେ ଲକଡାଉନ ହେଇପାରେ। ଶୁଣୁଛି ଯେ ମୋରାଟୋରିୟମ ଅବଧି ବଢିପାରେ ଓ ଋଣ ଛାଡ଼ ମଧ୍ୟ ହେଇପାରେ। ଉମା, ଏମିତି କଣ କହୁଛ? ଏବେ ଲକଡାଉନ ହେବ ନାହିଁ। କିସ୍ତି ବିଳମ୍ବିତ କଲେ ସୁଧ ବଢିବ ଓ କ୍ରେଡିଟ୍ ବ୍ୟୁରୋ ରେକର୍ଡ ମଧ୍ୟ ଖରାପ ହେବ, ଯାହାଦ୍ୱାରା ଭବିଷ୍ୟତରେ ଲୋନ୍ ନବାରେ ଅସୁବିଧା ହବ। ହଁ, ସେଇଥିପାଇଁ ତ ମୁଁ ମୋରାଟୋରିୟମ ସରୁ ସରୁ କିସ୍ତି ଦବା ଆରମ୍ଭ କରିଦେଇଛି। ଲୋନ୍ ଛାଡ଼ ହବା ଆଶାରେ ସମୟ ନଷ୍ଟ କର ନାହିଁ, ଏସବୁ ଉଡ଼ା କଥା। ଠିକ୍ କହିଛ ତମେ ଦି ଜଣ। ଏତେ ତ ମୁଁ ଭାବି ହିଁ ନାହିଁ। ନହେଲେ ଭବିଷ୍ୟତରେ ପଇସା ଦରକାର ହେଲେ ସାହୁକାର ନିକଟରେ ଫସିବାକୁ ହେବ। ମୁଁ ମଧ୍ୟ ମୋର କିସ୍ତି ତୁରନ୍ତ ଆରମ୍ଭ କରିଦଉଛି। ବିଲକୁଲ, ଖରାପ ସମୟ ଚାଲି ଯାଇଛି ଓ ଲୋନ୍ କମ୍ପାନୀଗୁଡ଼ିକ ମୋରାଟୋରିୟମ ଦେଇ ଆମର ବହୁତ ସାହାଯ୍ୟ କରିଛନ୍ତି। ଏବେ ଆମକୁ ଆୟ ଉପରେ ଜୋର ଦବାକୁ ହବ ଓ ଲୋନ୍କୁ ସଚ୍ଚୋଟତାର ସହିତ ସଠିକ ସମୟରେ ଶୁଝିବାକୁ ହବ। କିନ୍ତୁ ହଁ, କରୋନା ଠାରୁ ସୁରକ୍ଷା ସହିତ, ଅର୍ଥାତ୍ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ।